ଆରେ ଆଗ ବଢିଆ। ଏତେ ମୋର ପୂର୍ବରୁ ଆସିକି ସମସ୍ତେ ଡାନ୍ସ କରୁଥିଲେ ଆଣ୍ଡ ମୁଁ ଯିବା ପରେ ଏଇଠି ଯୋଉ ଷ୍ଟାର୍ସ ମାନେ ପରଫର୍ମ କରିବେ ସେମାନେ ରିଏଲ ଷ୍ଟାର ଯୋଉମାନେ ଆମର ହ୍ୟାଣ୍ଡସ୍ ଭାଇ ମାନେ ଅଛନ୍ତି ଆଉ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଣ୍ଡ ଯୋଉମାନଙ୍କ ପାଇଁ ଏଇଠି ମୁଁ ପହଞ୍ଚି ପାରିଛି ଏଇ କମିଟିର ସବୁ ମେମ୍ବର ମାନଙ୍କ ପାଇଁ ଗୋଟେ ବୋବାଳିଆ ତାଳି ହେଇଯାଉ। ଆଚ୍ଛା ପ୍ରୋଗ୍ରାମ ସମସ୍ତେ କର୍ଣ୍ଣ ଭରିକି ଦେଖୁଛନ୍ତି? ଝିଅମାନେ ଗରମ ହଉଛି ତଥାପି ଚୁଚ ବଡର କିଏ ଭିଡ଼ ପରେ କଥା ଶୁଣିବାକୁ ପାଏ। ଚାଲ ମୁଁ ଯାହାଙ୍କ ନାଁ ନେବି ତାଙ୍କ ପାଇଁ ପ୍ଲିଜ ଗୋଟେ ଜୟ ହୋ ବୋଲି କହିଦେବେ। ରେଡି? ଆଚ୍ଛା ଏତେ ଭାଉଜ ନାନୀ ମାନେ ରୋଷ୍ଟ କିଏ? ଆରେ ରେଡି ରେଡି ଆଜି ଟିକେ ଟୁର୍ଣ୍ଣାମେଣ୍ଟ ହେଇଯିବ ମାନେ ଆମ ଅଣ୍ଡର ପିଲା ରେଡି କି ଆମ ମାଇ ପିଲା ରେଡି? ହଉ ଏବେ ଟିକେ ଦେଖିବା କି ଆମ ଅଣ୍ଡର ପିଲାମାନେ ପ୍ରୋଗ୍ରାମଟାକୁ କେତେ ଦେଖୁଛନ୍ତି। ବଡ କି ଏବେ ଲାଇଭ ଟେଲିକାଷ୍ଟ ସକାଳେ ମାଗଣା ଟେଲିକାଷ୍ଟ ମୋବାଇଲ ଭିତରେ ସକାଳେ କଥା ହଉ। ଚାଲ ଏବେ ମୁଁ ଯାହାଙ୍କ ନାଁ ନେବି ତାଙ୍କ ପାଇଁ ଗୋଟେ ଜୟ ହୋ ବୋଲି କହିବେ। ରେଡି? ଆପଣମାନେ ରେଡି? ଜୟ ଗଣପତି ବପ୍ପା କି ଗଣପତି ରାवण की नहीं ମୁଁ କହିଲି ଆପଣ ମାନେ ତ ଜୟ ବୋଲି କହିଲେ ଓ ଆମେ ଭୁଲ କରିବନି ଆଉ କିଏ କରିବ ନାଇଁ କି? ଚଳିବ ଚଳିବ ଆଉ ଥରେ ହଁ ଜୟ ହनुमान जी की जय दुर्गा माँ की जय काली माँ की जय करिश्मा कपूर की। ମାନେ କେମିତି ଉତ୍ତରରେ ଅଛନ୍ତି ମାଇକ୍ରେ ଟୋକି କିସ ବି କହିଦଉ ମାତ୍ର ଜୟ କହିବା ଅଛି କାରଣ ଯାଇ କହିଛି ଜୟ କରିବାକୁ। ରେଡି? ଚାଲ ଟିକେ ଡାନ୍ସ କରିବା। ଡାନ୍ସ କରିବା କରିବା ଭାଇ ଦେଖ ମାତ୍ର ମୋର ଗୋଟେ ଅସୁଲ ଅଛି ଯିଏ ଯେତେ ଉତ୍ପାତ ମୁଁ ତାଙ୍କ ସାଙ୍ଗ ବେଶୀ। ଆଉ ନାନୀ ମାନେ ପଖାଳ ପକେଇକି ଆସିଛନ୍ତି କଣ ଟିକେ ତାଳିକୁ ବଜେଇ ଦିଅ। ଆଚ୍ଛା ଉତ୍ପାତ କରିବା ପୂର୍ବରୁ ଗୋଟେ ଡାଇଲଗ ଟେ ଶୁଣିବା ନା ଡାଇରେକ୍ଟ ଉତ୍ପାତ କରିବା? ଡାଇଲଗ? ଆଚ୍ଛା କାନ୍ଦିବି ନା କନ୍ଦେଇବି? କାନ୍ଦିବି। ମୋର ଏଇଟା ସୁନ୍ଦରିଆ ଲଲିପପ୍ ଭଳିଆ ମୁହଁଟା ବଡର କିଏ କହୁଛି କାନ୍ଦିବି। ସକାଳେ ଦାଢି କାଟିକି ଆଇବ ଏମିତି ନିଜେ ବଳି ପଡିଲା ଭଳିଆ ଦାଢି ଯୋଉ ରଖିଛି। ମୁଁ ଗୋଟେ ଡାଇଲଗଟେ କହିବି ହୋପ ଆପଣଙ୍କୁ ଭଲ ଲାଗିବ। ତମ ମ୍ୟୁଜିସିଆନ ଭାଇ ମାନେ ପ୍ଲିଜ ଟିକେ ସାଥ ଦେବେ। ଭାଉଜ କନ୍ଦିବି ନା କାନ୍ଦିବି? କାନ୍ଦିବି? ତମେ ତ ମରି ନ ଯାଏ ଜିତା ଯାତ ମୋ ସାମ୍ନାରେ ଅଛ କାଣା କାନ୍ଦିବି ମୁଁ? ହଉ ଚାଲ କାନ୍ଦୁରୁ କାନ୍ଦୁରୁ କନ୍ଦେଇ ଦବା ଠିକ ଅଛି? ଚୁପ ରହିଲେ ହବ ନା ଆଉ ଏମିତି ଚାନ୍ଦିନ ଦେଖିଲେ ମନଟା ଇଆଡେ ପଳଉଛି ବା। କୁହ ଯେବେ ମୁଁ ଏ ଘରକୁ ଆସିଲି ମୁଁ ଭାବିଥିଲି କି ଏ ଘରେ ମତେ ସବୁ କିଛି ମିଳିଯିବ କାହିଁକି ନା ସାନ ମା ମୋ ବୋଉ ନା ପୁରା ମୋ ଶାଶୁ ବୋଉଙ୍କ ଭଳିଆ କେବେ ଘର ଛୁଆ ପିଲା ବାପା ମା ଏଇ ସବୁକୁ ଧ୍ୟାନ ଦେଇନାହାନ୍ତି। ସବୁବେଳେ ତାଙ୍କ ପଇସା ପ୍ରପର୍ଟି କମ୍ପାନୀ ଏଇ ସବୁରେ ସବୁବେଳେ ସେ ଭୁଲିକି ଥିବେ। ତାଙ୍କ ଛୁଆ କେତେବେଳେ ହସେ କାନ୍ଦେ ଝିଅକୁ କେତେବେଳେ ମାର ସ୍ନେହ ଦରକାର ପଡେ ସେଇ କଥାଟା ମୋ ମମ୍ ଜାଣିନାହାନ୍ତି। ଆଉ ଏଇ ଘରକୁ ଆସିଲା ପରେ ମୁଁ ସବୁ ପାଇଛି ଶାଶୁ ଶ୍ୱଶୁର ନଣନ୍ଦ ଦିଅର କିନ୍ତୁ ମୁଁ କେବେ ଭାବି ନଥିଲି ସାନ ମା ମୁଁ ଯାହା ହାତ ଧରି ଏ ଘରକୁ ଆସିଛି ତାଠୁ ଟିକିଏ ସ୍ନେହ ପାଇଁ ସମସ୍ତଙ୍କ ପାଖକୁ ଯିବାକୁ ପଡିବ ତା ପାଖରେ ଅଳି କରିବାକୁ ପଡିବ ତାପରେ ବି ସେ ମଣିଷଟା ମୋ କଥା ବୁଝିପାରିବନି। ଠିକ ଅଛି ସାନ ମା କହନ୍ତି ପରା ଦୁଇତା ଦୁଇ ଗୋଡ଼କୁ ପିତା ଦୁଇ ଗୋଡ଼କୁ ପିତା। ମୁଁ ଜାଣିନି ମୋ ବାପ ଘର ମୁଁ କଣ ହେଇପାରିଲି ହେଲେ ଚେଷ୍ଟା କରିବି ସାନ ମା ତମ ଭଳିଆ ସର୍ବଜିତ ହେବା ପାଇଁ। ଥ୍ୟାଙ୍କ ୟୁ। ଆଚ୍ଛା ଗୋଟେ ନେଗେଟିଭ କହିବି ଭାଇ
हल्के की टच कर दिया और तापर को डॉक्टर को बुढ़िया एमिति तो भाभी तोते कोठी चोट मारिची खोजी लेबी पाइबो अच्छा बहुत हो गला मैं डांस करबा रेडी रेडी के डांस कर एक मिनट बजा हुआ क्या ठीक है भाई रहला हरियाणा जोरसी सकाळ धरे कांदी रो सेंट छिड़ाई दो हैं घोड़ा मुआ होटल ने बुआ के सुनती ता परे और बोचु बुआ के देख पड़े अच्छा अच्छा कमर इंडिया रो सबुठु हीरो टका किनी हाथ रे दियो एते अच्छा एते ताको मोर अंडा हवा पड़िबो तमे मुंडरे बाळ नाही पाने समझ साइंस अच्छा ओके ठीक देखे आपको के बलात्कार कर देलानी ना ड्रेस मु किछि कहबा आगुरी से निजे खोले पकेछि और के भाई तब दांतर जो अवस्था तारे चुइगम चलुछ हाथ देखिछ मोबाइल ओपन करूछ क्यों तापर भी कहू तम सुंदर तमे सुंदर बाकी मोर बर होई परिबो छाड़ और के तमे तार तो इच्छा नहीं क्या करना है तीन लोग से बाहर से पूछो नहीं अरे से चश्मा लगा टोका कुटे की भगो मोर कमरा जो बिना ड्रेस रो बॉडी देखियो इच्छा नहीं बस पड़ा मारा माइका पिलड़े आसी केते दूर रो आसी टीवी रे एक्टिंग काढुची टिके भलो ड्रेस पिनी हीरो मार्का बसे एकटा टोटल खोली के बोलछि ओ से चश्मा लगा टोका कुटे की भगो से चश्मा लगे तो यार मु काला तक देखा जबी कि नहीं है तो दूर केना मिलवा 100 टका और क्या ना तुम ना क्यों ना अरे गाड़ी को बड़े छोड़ ए गुनु क्यों तुम ना एडीएस अरे तुमर बोलो तामरे को बसा मु आका जाइथिलो सिए तुमर बोलो ठीक अछि तुमर बोलो पाबे जोरदार ताली जो अरे बाबा सही चोड़ी है ना ओए सही सही अरे पिल्ला को हाथ तो देखले पूरा बाहा भी जो सिमिति होछ सही क्यों तुम ना तुम ना एडी क्यों हल्ला जानछ तुमर घोड़ पुष्पराज झुकेगा नहीं वर्षा भाउज अच्छा तुम ना अजित मोना जाइफलो मोना क्यों मोर मोर निक नेम क्यों जानछ क्यों मोना को क्यों से कहे अरे मोर डाकना क्यों मो भाई कांदनी धीर पड़ मु जोटा कहूँ शुण हैं अजित दिने क्यों कला जाच भाई टिके हैंड्स भाई टिके ढेर दउथिबे अजित दिने चला नहीं आबे छिए पीनी मद का वंश सारा गद अच्छा 2 मिनिट पाई के जीविनी मुख्य सत्य तो माइक ना कि 2 मिनिट पाई जीविनी से मद 2 मिनिट आज टका भाभी तो मारण मो टका उठिला रे तापर अजित क्यों कला माइंड छोड़े देकी आम दांड रे एमे एक आसर आर जो अंडर मदर छोड़े देथिबो तांके क्यों भाबुथिबे से होचुते गोटे दिनर राजा भाई राजा गाड़ी पूरा तू बेसी आनछु मात्र निश्चय छोड़ देला परे से निजु को निजे नवीन पटनायक भाबियार मोर किए किछि करि पारेनी टोटल गां मो कंट्रोल रे से पछे तार गोड़ हाथ निजो कंट्रोल न थो मात्र मारटा छोड़े देकी दांडर आसला आर मते चिल्ला जाई गेलो जाई मल्लू गेलो आर मो सामने पड़िबो जाई तोते जोता रे फुटी के तो गालो सेकी देबी
କହୁଛି ଶୁଣିଲ ଯାଇ ଗୋଟେ ଦିନ ଯଦି ମତେ ପୁରା ଦେଶୁଟା ମୋ ହାତରେ ପଡିବ ପୁରା ଚେଞ୍ଜ କରିକି ରଖିଦେବି ଏଗୁଡାକୁ କିଛି ଜଣା ନାହିଁ ଗୋଟେ ଦିନ ଖାଲି ଦେଶୁଟା ମୋ ହାତରେ ପଡିକି ପଡୁ କହିଲ ତ ତାପରେ ଯାଇ କହିଲା ଏବେ ଟାଇମ ପଡିଛି ବଡ ରୋଗିଆକୁ ଠୁସି ଦେବି ଆରେ ବଡ ରୋଗିଆ ସକାଳୁ ଉଷ ପିଇକି ପଲିଥିନ ଚଢେଇକି ମୋର ସାଇଆ ପିନ୍ଧିକି ବୁଲୁଛୁ ତାକୁ ଚେଞ୍ଜ କର ତାପରେ ଦେଶ ଚେଞ୍ଜ କରିବୁ ଆରେ ଭାଇ ତ ମୋର ସାଇଆ ପିନ୍ଧିଲ କାଲି ମୋ ବ୍ଲାଉଜ ବି ପିନ୍ଧିଦବ କାଲି ଆଉ କଣ କଣ ଚାଲ ଭାଇ ଗୋଟେ ଜୋରଦାର ତାଳି ହେଇଯାଅ ଆମ ଟୁଙ୍ଗୁରୁ ଭାଇ ଓର ବାଜିବ ପାଇଁ ଯିବା ଡାନ୍ସ କରିବା ଗୋଟେ ଜୋରଦାର ତାଳି ହେଇଯାଅ ନାଇଁ ଭାଇ ନାଚ ନାଇଁ ଗୀତ ପକାଅ ଭାଇ ନନଷ୍ଟପ ବଜାଅ ହେଇଗଲା ତାଳି ତ ବଜାଅ ପଡ଼ିବ ନହେଲେ ହେଇପାରିବନି ତାଳି ନାଇଁ କରିପାରିବନି ତାଳି ହେଲେ ଯାଇକି
ମୋ ନାଁ କଣ? ହଁ ଭାଇ ଟିକେ ଛିଡ଼ା ହେଲ ତମ ପାଇଁ ଗୀତ ଗାଇବି। ବାଇଶ ପେଟଟା ଟିକେ ଭିତରେ ପଳେଇବ। ଠିଆ ହୁଅ ଭାଇ ତମ ପାଇଁ ଗାଇବି ଏତେ କଷ୍ଟ କରି ଟିକେ ଛିଡ଼ା ହୁଅ। ଆରେ ପେଣ୍ଟ ଗଳି ପଡୁଛି କି? ବେଲ୍ଟ ଲଗେଇଲା ପରେ ବି ଟୋକାର ପେଣ୍ଟ ଗଳି ପଡୁଛି। ଏଥିରେ ଚକଲେଟ